मॉर्निंग एवरीवन समस्ते भलरे थिबे तो चलतु आज एक नुआ वीडियो रे आमे देखिबा तो आपण मानक पय बड़ ह्यूज वैकेंसी पळे आछि आपण मानकर रेलवे रिक्रूटमेंट बोर्ड तरफरु ठीक अछि आपण मानकर टोटल पोस्ट आछि आपण मानक देखि दउछि एक मिनिट जस्ट वेट देखो आपण मानक टोटल पोस्ट हे जे आपण मानकर 22000 टा पोस्ट टोटल पळे आछि जो मानकर क्वालिफिकेशन अछि देखि दउछि आपण मानक ଆପଣଙ୍କର ଏଜ୍ ଲିମିଟ୍ଟା ରହିବ 18 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ସରି 33 ଇୟର୍ସ ପର୍ଯ୍ୟନ୍ତ ଯୋଉଟା ଆମର ଏଜ୍ ରିଲାକ୍ସେସନ୍ ଇଜ୍ ଆପ୍ଲିକେବୁଲ୍ ଫର୍ ରୁଲ୍ସ ହିସାବରେ ଆପଣମାନଙ୍କର ଆପ୍ଲିକେବୁଲ୍ ହବ ଠିକ୍ ଅଛି ଆପ୍ଲିକେସନ୍ ଫିସ୍ କିଛି ମେନସନ୍ କରାଇନି କହିଦେଉଛି ଆପଣମାନଙ୍କୁ ST ପିଲାଙ୍କର ପାଇଁ 250 ରହିବ ଠିକ୍ ଅଛି ଆପ୍ଲିକେସନ୍ ଫିସ୍ଟା ଆଉ SC ST ଆମର PWD ନାହିଁ ଆଉ ଅଦର ବ୍ୟାକୱାର୍ଡ କ୍ଲାସ୍ ପିଲାମାନଙ୍କର ପାଇଁ ଆଇ ଥିଙ୍କ 500 ଟଙ୍କା ରହିବ ଠିକ୍ ଅଛି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ଟା ଆପଣ 20 ତାରିଖରୁ ଷ୍ଟାର୍ଟ ହେଇଗଲାଣି ପିଲାମାନେ ଆପ୍ଲାଏ କରିଦିଅନ୍ତୁ ଲାଷ୍ଟ ଡେଟ୍ ରହିବ ଆପଣଙ୍କର ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଠିକ୍ ଅଛି ଯଦି ଆପଣମାନେ ଚାହୁଁଛନ୍ତି ଏଠି ସର୍ଟ PDF ମଧ୍ୟ ଦେଖିପାରିବେ ଆଉ ଅଫିସିଆଲ ୱେବସାଇଟ୍ଟା ତ ଏଇଟା ଆପଣମାନେ ଭିଜିଟ୍ କରିପାରିବେ ଠିକ୍ ଅଛି ଏ ସାଇଟ୍ରେ ଯାଇକି ଆପଣମାନଙ୍କର ଏଠି ପୋଷ୍ଟ ଗୁଡ଼ାକର ଇଏ ଆମର ରିଫରେନ୍ସ ଗୁଡ଼ାକ ଅଛି ଠିକ୍ ଅଛି ଆପଣମାନେ ଯୋଉଠି ଚାହିଁଲେ ଆମର ଯେଉଁ ପୋଷ୍ଟରେ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ସେ ପୋଷ୍ଟରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଠିକ୍ ଅଛି ଏଠି ଦେଖନ୍ତୁ ଆପ୍ଲାଏ ନାଓ ଲେଖା ହେଇଛି ଟୁ ଆପ୍ଲାଏ କ୍ଲିକ୍ ହିୟର୍ ଟୁ ଆପ୍ଲାଏ ଲେଖା ହେଇଛି ଏଇଠି ମଧ୍ୟ ଲେଖା ହେଇଛି ଯେଉଁ ପୋଷ୍ଟ ଆପଣମାନଙ୍କର ଇଣ୍ଟରେଷ୍ଟେଡ୍ ଅଛ ସେ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ ତ ଚାଲନ୍ତୁ କ'ଣ ଦେଖିବା ଆଉ କ୍ୱାଲିଫିକେସନ୍ ଦେଖନ୍ତୁ ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ଏଠି ଆପଣଙ୍କର 600ଟା ପୋଷ୍ଟ ଅଛି ଆସିଷ୍ଟାଣ୍ଟ ବ୍ରିଜ୍ ମେକାନିକରେ ଅଛି ଆପଣଙ୍କର 600ଟା ପୋଷ୍ଟ ଟ୍ରାକ୍ ମେଣ୍ଟେନାନ୍ସରେ ଅଛି ଆପଣଙ୍କର ଗ୍ରୁପ୍ ଆଇବି ଏଟା ସବୁ ଟୋଟାଲ୍ ପୋଷ୍ଟ ରହିବ ଆପଣଙ୍କର RRB ଗ୍ରୁପ୍ ଡି ର ରହିବ ଠିକ୍ ଅଛି ଟ୍ରାକ୍ ମେଣ୍ଟେନାନ୍ସରେ ଆପଣମାନଙ୍କର 11,000 ଟୋଟାଲ୍ ପୋଷ୍ଟ ରହିବ ଏଠି ଭଲ ଆପଣମାନଙ୍କୁ ଅପରଚ୍ୟୁନିଟି ଅଛି ଆପଣମାନେ ଏଠି ଟ୍ରାକ୍ ମେଣ୍ଟେନାନ୍ସରେ ଆପ୍ଲାଏ କରନ୍ତୁ ଠିକ୍ ଅଛି ଆଉ ଏଇଟା ତ ଦେଖିପାରିବେ ଆପଣମାନେ ଲୋକ ସେଟ୍ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଅପରେସନ୍ସ ଏଇଟା ସବୁ ତ ରହିବ ଆପଣମାନେ ଡିଟେଲରେ ଦେଖିପାରିବେ ଠିକ୍ ଅଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ଟା ଏଇଟା rrchennai.gov.in ଇଣ୍ଡିଆନ୍ ରେଲୱେଜ୍ gov.in ଠିକ୍ ଅଛି ସରି ଟିକେ ୱେଟ୍ କରନ୍ତୁ ଏଠି ଦେଖନ୍ତୁ କ୍ୱାଲିଫିକେସନଟା ଆପଣଙ୍କର ରହିବ ଯଦି ଆପଣ ITI 10th ପ୍ଲସ୍ ITI କରିଛନ୍ତି ଆପଣମାନଙ୍କୁ ପାକ୍କା ଏଇଠି ଆପ୍ଲାଏ କରିପାରିବେ ଠିକ୍ ଅଛି ଆପଣଙ୍କର ସାଲେରୀ ପେ ସ୍କେଲ୍ ରହିବ 18,000ରୁ ଆରମ୍ଭ ଫାଷ୍ଟରୁ 18,000 ଆରମ୍ଭ ରହିବ ଆଉ କିଛି ନାହିଁ ଅଫିସିଆଲ ୱେବସାଇଟ୍ଟା ସେଇଠି ଯାଇକି ଆପ୍ଲାଏ କରିପାରିବେ ଠିକ୍ ଅଛି ମୁଁ ଏଠି ଦେଖନ୍ତୁ ଅଲରେଡ଼ି ଓପେନ୍ କରିଦେଇଛି ଏଇଟା ହେଲା ତାର ହ୍ୟୁଜ୍ PDFଟା ସରି ଏଇଟା ତାର ୟୁଜ୍ PDFଟା ଏଇଟା ହେଲା ତାର ଅଫିସିଆଲ ୱେବସାଇଟ୍ ଯୋଉଟା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଚେନ୍ନାଇ ତ ପିଲାମାନେ ଯୋଉମାନେ ନୂଆରେ ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ କମେଣ୍ଟ କରିଦେବେ ଠିକ୍ ଅଛି କମେଣ୍ଟ କରିବେ ସେୟାର କରିବେ ଠିକ୍ ଅଛି ପିଲାମାନେ ଯୋଉମାନେ ଜାଣିନାହାନ୍ତି ପିଲା ଜାଣିପାରିବେ ସେଥି ଭିତରେ ଆପଣମାନେ ଟିକେ ସେୟାର କରିଦିଅନ୍ତୁ ଠିକ୍ ଅଛି ଆଉ ଆପଣମାନଙ୍କର ବଡ଼ ଅପରଚ୍ୟୁନିଟି 10th ପ୍ଲସ୍ ଯେଉଁମାନେ ITI କରି ରଖିଛନ୍ତି ସେମାନେ ଟିକେ ଆପ୍ଲାଏ କରିଦିଅନ୍ତୁ ଆପଣଙ୍କ ପାଇଁ ବେଟର୍ ଆଉ 2024ଟା ତ ଭାବିଦିଅ ଜବ୍ ଇୟର୍ଟା ବୋଲିକି ଆଉ ଆପଣମାନେ ଆପ୍ଲାଏ କରନ୍ତୁ ପୋଷ୍ଟ ଗୁଡ଼ା ଭଲ ଭଲ ପୋଷ୍ଟ ଅଛି ଆପଣ ପାଇଯିବେ ଆରାମରେ ଠିକ୍ ଅଛି ଥ୍ୟାଙ୍କ ୟୁ ନେକ୍ସଟ ଭିଡ଼ିଓରେ ଦେଖା ହେବ